ପଢୁଛି ଖାକି ବର୍ଦ୍ଧିର ଜୁଲମ। ପୁରୀ କଟକ ପରେ ବାରିପଦାରୁ ଆସିଲା ପୋଲିସର ଗୁଣ୍ଡାଗର୍ଦ୍ଦି, ଯାଞ୍ଚ ନାଁରେ ଦାଦାଗିରି, ଲାଠି ମାଡ଼ରେ ଫାଟିଲା ଯୁବକଙ୍କ ଆଖି, ପୁଣି ମାସ୍କ ଓ ହେଲମେଟ ଚେକିଂ ବେଳେ ପୋଲିସର ଦବଙ୍ଗିରି, କନେଷ୍ଟବଳଙ୍କ ଛେଙ୍ଗା ମାଡ଼ରେ ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗୁରୁତର ଯୁବକ ଜଣକ ହେଉଛନ୍ତି ସିପୁ ଦାସ। ଦେହ ଖରାପ ଥିବାରୁ ମେଡିସିନ ଆଣିବାକୁ ଦୋକାନକୁ ଯାଉଥିବା ବେଳେ ପୋଲିସର ଆକ୍ରୋଶର ଶିକାର ହୋଇଥିଲେ। ସିପୁଙ୍କ କହିବା ଅନୁସାରେ ମେଡିସିନ ପାଇଁ ପଇସା ନେବାକୁ ଭୁଲି ଯାଇଥିବାରୁ ବ୍ୟସ୍ତ ହୋଇ ଜଣେ ବନ୍ଧୁଙ୍କ ମୋଟର ସାଇକେଲ ନେଇ ଘରକୁ ପଇସା ଆଣିବା ପାଇଁ ଯାଉଥିଲେ, ଯାହା ପାଇଁ ସେ ହେଲମେଟ ପିନ୍ଧି ନଥିଲେ। ଏହି ସମୟରେ ପାଲପଣି କୋଲେଇ ଛକ ନିକଟରେ ଚେକିଂ କରୁଥିବା ପୋଲିସ ଯୁବକଙ୍କୁ ଅଟକାଇଥିଲେ। ଗାଡ଼ି ସାଇଡ୍ କରୁଥିବା ବେଳେ କିଛି କହିବା ଆଗରୁ ହଠାତ୍ କନେଷ୍ଟବଳ ଜଣକ ଲାଠି ମାଡ଼ କରିଥିଲେ, ଯାହାକି ଯୁବକଙ୍କ ଆଖିରେ ବାଜି ଫାଟି ଯାଇଥିଲା। ଏହାପରେ ନିଜ ଭୁଲକୁ ଘୋଡ଼ାଇବାକୁ ବିନା ଫାଇନ୍ରେ ଯୁବକଙ୍କୁ ସେଠାରୁ ଚାଲିଯିବାକୁ କହିଥିଲା ପୋଲିସ। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଯୁବକ। ମେଡିସିନ ଷ୍ଟୋର ଯାଇକି ଦେଖିଲି ତ ପଇସା ନାହିଁ, ତା ରିଟର୍ନ କରକୁ ବୋଲି ପଇସା ଆଣିବା ପାଇଁ, ତ ସେତେବେଳେ ଚେକିଂ ହେଉଥିଲା, ପୋଲିସ ଚେକିଂ ଯେତେବେଳେ ହେଉଥିଲା ତ ମୁଁ ଦେଖିଲି ସାର୍ ଆଉ ଠିଆ ହେଇଛନ୍ତି ପୋଲିସ ସାର୍ ମାନେ, ତ ତାଙ୍କ ସାଇଡ଼୍ରେ ଯାଇକି ଗାଡ଼ିଟା ନଗଉଥିଲି, ତ ସେଇ ଟାଇମ୍ରେ ସେମାନେ ବାଟଟା ବୁଲେଇ ଦେଇଛନ୍ତି, ତ ଆଖିରେ ବାଟଟା ବାଜିଲା ଯେତେବେଳେ ବ୍ଲଡ଼୍ଗା ଦେଖିଲି ହାତରେ ଏମିତି ନେଇକି ଦେଖିଲି ଯେତେବେଳେ, ତାର ମୁଁ ଦେଖିଲି ବ୍ଲଡ଼୍ଗା, ତାର କହିଲେ ଆଉ ଫାଇନ୍ ଫାଇନ୍ କିଛି ଦେଇତେ ହେବନି ଆଉ ତୁମେ ଘରକୁ ପଳେଇ ଯାଅ ବୋଲି। ଯାହାନେ ବି ମୁଁ ଭାବୁଛି ଯେ ମାରିବା ପାଇଁ ଜାଗା ଅଛି, ପିଠି ଅଛି, ଗୋଡ଼ ଅଛି, ହାତ ଗୋଟେ ଭାଙ୍ଗିଗଲେ ବି କିଛି ନାହିଁ, ତ ଆଖି ଗୋଟେ ରିଟର୍ନ ଆସିବା ପାଇଁ ବହୁତ କଷ୍ଟ, ତ ସେଇଟା ମୁଁ ଭାବୁଛି ଆଖିରେ ଆଉ କାହାକୁ ବି ମାରା ନଯାଉ। ସେପଟେ ଘଟଣା ନେଇ ଆମ ପ୍ରତିନିଧି ଆଇଏସିଙ୍କ ପ୍ରତିକ୍ରିୟା ନେଇଥିଲେ। ଘଟଣା ନେଇ ଏସ୍ପିଙ୍କ ସହ ଆଲୋଚନା କରି ଗୁରୁତର ଯୁବକଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେବା ସହ ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁ ମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ, ଏବଂ ଏଇଟା ଯାହାର ବି ଆମର ଲୋକର ଯଦି ଭୁଲ ହେବ ତା ଏଗେନ୍ଷ୍ଟ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ, ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି ଆମେ ତାଙ୍କ ଏଗେନ୍ଷ୍ଟରେ ବି କେସ୍ ବି କରିବୁ। ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରୁ ଖାକି ବର୍ଦ୍ଧି ଜୁଲମର ଘଟଣା ସାମ୍ନାକୁ ଆସୁଛି। ଯାଞ୍ଚ ବେଳେ ନିଜ ଡ୍ୟୁଟି ଭୁଲି ଯାଉଛନ୍ତି ପୋଲିସ ବାବୁ। ଏଠାରେ ନିଜେ ସୁରକ୍ଷା ଦେବାକୁ ଥିବା ପୋଲିସ ହିଁ ଲୋକଙ୍କ ପାଇଁ ଅସୁରକ୍ଷିତ ପାଲଟିଛି, ଯାହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।